ସେଭଳି ଏ ବର୍ଷ ମଧ୍ୟ କୋରେ ନିର୍ବାଚନ ମଣ୍ଡଳକୁ ଏକ ସୁସ୍ଥ ସବୁଜ ସୁନ୍ଦର ନିର୍ବାଚନ ମଣ୍ଡଳୀ ପରିଣତ କରିବା ପାଇଁ ଯେଉଁ ସଂକଳ୍ପ ଆମେ ନେଇଛୁ ସେ ଅବସରରେ ସବୁଜ କୋରେ ମିଶନ ଏ ବର୍ଷ ଆଉଥରେ ଆରମ୍ଭ ହୋଇଛି। ଏ ବର୍ଷ ଆମର ଲକ୍ଷ୍ୟ ପାଖାପାଖି 2 ରୁ 3 ଲକ୍ଷ ଫଳନ୍ତି ବୃକ୍ଷ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ସେମାନଙ୍କୁ ବାଣ୍ଟିବା ପାଇଁ ସେ ଅନୁକ୍ରମରେ ଆଜି ଆମେ ପାଟରଙ୍ଗା ପଞ୍ଚାୟତ ଭୋରିକାରିଆ ଗ୍ରାମରେ ସ୍କୁଲରେ ଛାତ୍ରଛାତ୍ରୀ ମାନଙ୍କୁ ବୃକ୍ଷ ବଣ୍ଟନ କାର୍ଯ୍ୟକ୍ରମ ହେବ। ଗ୍ରାମରେ ମଧ୍ୟ ବୃକ୍ଷ ବଣ୍ଟନ କାର୍ଯ୍ୟକ୍ରମ ହେଲା ଏବଂ ଆଗାମୀ ଦିନରେ କୋରେ ନିର୍ବାଚନ ମଣ୍ଡଳୀର ପ୍ରତିଟି କୋଣ ଅନୁକୋଣରେ ଆମେ ଚେଷ୍ଟା କରିବୁ ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଫଳନ୍ତି ବୃକ୍ଷ ପହଞ୍ଚାଇବା ପାଇଁ ଏବଂ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଅନୁରୋଧ କରିବି ଗଛ ହେଉଛି ଜୀବନ ଏବଂ ଆମର ଭବିଷ୍ୟତ ପାଇଁ ଗଛକୁ ବଞ୍ଚାଇବା ବହୁତ ଜରୁରୀ, ପରିବେଶକୁ ବଞ୍ଚାଇବା ବହୁତ ଜରୁରୀ। ତେଣୁ ଆପଣମାନେ এই ଗଛକୁ ବଞ୍ଚାନ୍ତୁ। ଏ ଗଛ ଆପଣଙ୍କୁ ଫଳ ଦେବ, ଛାଇ ଦେବ, ଅମ୍ଳଜାନ ଦେବ ଏବଂ ଆଗାମୀ କାଲିର ଯେଉଁ ସୁନ୍ଦର ବିଶ୍ୱ ଆମ ଭବିଷ୍ୟତ ପିଢ଼ି ପାଇଁ ଆମେ ତିଆରି କରିବାକୁ ଚାହୁଁଛେ ତା ନିଶ୍ଚିତ ଭାବରେ ଏ ଗଛ ଦ୍ୱାରା ହିଁ ସମ୍ଭବ ହୋଇପାରିବ। ତେଣୁ ଆସନ୍ତୁ ସମସ୍ତେ ମିଶି ଏକ ସୁସ୍ଥ ସବୁଜ ସୁନ୍ଦର କୋରେ ଗଠନ କରିବା।